ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାମ ଭୁଲରେ ବି କେବେ କରନ୍ତୁ ନାହିଁ। ଏହି ତିନୋଟି ଭୁଲ କରିବା ଦ୍ୱାରା ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିପାରେ। ହଁ ଆଜ୍ଞା, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସକାଳୁ ଉଠି ଏହି ତିନୋଟି ଭୁଲ କରିଥାନ୍ତି ତାଙ୍କ ଜୀବନରେ ଖରାପ ସମୟ ପ୍ରାରମ୍ଭ ହୋଇଯାଇଥାଏ। ତେବେ କେଉଁ ତିନୋଟି କାମ କରିବେ ନାହିଁ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ଏହି ଭିଡ଼ିଓଟିକୁ ଯିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ସୁଖ ଶାନ୍ତି ଐଶ୍ୱର୍ଯ୍ୟରେ ମାତା ଲକ୍ଷ୍ମୀ ତାଙ୍କ ଘରକୁ ପୂର୍ଣ୍ଣ କରିଦେବେ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠି ନିଜ ମୁହଁ ନ ଧୋଇ କେବେ ବି ମିରର ଦେଖିବା ଉଚିତ ନୁହଁ। ଏହା ଦ୍ୱାରା ମନରେ ନକାରାତ୍ମକତା ଆସିପାରେ। ନମ୍ବର 2, ସକାଳୁ ଉଠିବା ମାତ୍ରେ ଜୋତା, ଚପଲ କିମ୍ବା ଝାଡ଼ୁ କେବେ ବି ଦେଖନ୍ତୁ ନାହିଁ। ଏପରି କରୁଥିବା ବ୍ୟକ୍ତିର ଜୀବନରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ନମ୍ବର 3, ସକାଳୁ ଉଠିବା ମାତ୍ରେ ଘରର କାନ୍ଥରେ ବା କୌଣସି ସ୍ଥାନରେ ଭଙ୍ଗାରୁଜା ପ୍ରତିମା ଥିଲେ ଜମାରୁ ବି ଦେଖନ୍ତୁ ନାହିଁ, ନଚେତ୍ ଦିନଟି ଅଶୁଭରେ କଟିପାରେ।